ସମସ୍ତେ ଯେତେବେଳେ ମୋର ପରିଚୟକୁ ଜାଣି ସାରିଲେଣି ତାହେଲେ ମୁଁ ୟାକୁ ଆଉ କାହିଁକି ଲୁଚେଇବି ମୁଁ ଠିକ କରିଛି ନା ରାଜବାବୁ ମୁଁ ତ ଏହା ଆଗରୁ ହିଁ ଚାହୁଁଥିଲି ହେଲେ ଏସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ସେତେବେଳେ ମୋ ପରିଚୟକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ମନା କରୁଥିଲି ହେ ପ୍ରଭୁ ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ମୋ ଭୁଲ ପାଇଁ ରାଜବାବୁ ଆଉ ମୋ ଗେଲୁ ଯେମିତି ଶାସ୍ତି ନ ପାଉନ୍ତୁ ସମସ୍ତେ ଯେତେବେଳେ ମୋର ପରିଚୟକୁ ଜାଣି ସାରିଲେଣି ତାହେଲେ ମୁଁ ୟାକୁ ଆଉ କାହିଁକି ଲୁଚେଇବି ମୁଁ ଠିକ କରିଛି ନା ରାଜବାବୁ ମୁଁ ତ ଏହା ଆଗରୁ ହିଁ ଚାହୁଁଥିଲି ହେଲେ ଏସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ସେତେବେଳେ ମୋ ପରିଚୟକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ମନା କରୁଥିଲି ତମେ ଏଥିପାଇଁ ନିଜକୁ ଦୋଷୀ ବୋଲି ଭାବନିଅନ ଯେଉଁ ଭଗବାନଙ୍କ ସାମ୍ନାରେ ଠିଆ ହେଇକି ତମେ ପୂଜା କରୁଛ ନା ଏ ସବୁକିଛି ତ ତାଙ୍କରି ଇଚ୍ଛାରେ ହିଁ ହେଇଛି ମୁଁ ଏଠି କହିବାଟା ଠିକ୍ ହବନି ହେଲେ ମୋତେ ଲାଗୁଛି ସାନବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି ତମେ କ'ଣ ଏବେ ବି ଦ୍ୱନ୍ଦ୍ୱରେ ଅଛ ମୁଁ ଜାଣିଛି ସାନବାବୁ ଅନୁମା କ'ଣ ପାଇଁ ମନ ଦୁଃଖ କରିଛନ୍ତି ଝିଅଟିଏ ଶାଶୁଘରକୁ ଆସିବା ପରେ ଖୁସି ହେଇ ପରିବାର ସବୁ ସଦସ୍ୟମାନେ ତାକୁ ବନ୍ଦାପନା କରି ଘରକୁ ଆଣନ୍ତି ହେଲେ ଆମ ଅନୁମାଙ୍କ ଭାଗ୍ୟରେ ସେସବୁ ହେଲାନି ତମେ କ'ଣ ସତରେ ହଁ ରାଜବାବୁ ସବୁ ପରେ ବି ଆମ ବାହାଘର ଗୋଟେ ଦୁର୍ଘଟଣା ହିଁ ସମସ୍ତଙ୍କ ନଜରରେ ରହିଗଲା ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍